ଚିନ୍ତାରେ ବରଗଡ଼ ଚାଷୀ, ଫସଲ ଖାଉଛି ରୋଗପୋକ, କୀଟନାଶକ ପ୍ରୟୋଗ ସତ୍ତ୍ୱେ ମିଳୁନି ସୁଫଳ, ବଜାରରେ ନକଲି କୀଟନାଶକ ମିଳୁଥିବା ଅଭିଯୋଗ। ବରଗଡ଼ ଜିଲ୍ଲାରେ କରୋନା ମହାମାରୀ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ପ୍ରଭାବିତ କରିଥିବା ବେଳେ ଚଳିତ ବର୍ଷ ଅଦିନିଆ ବର୍ଷା ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରିଛି। ବିଭିନ୍ନ ରୋଗପୋକ ଦ୍ୱାରା ଆକ୍ରାନ୍ତ ହୋଇ ଧାନ ଫସଲ ନଷ୍ଟ ହୋଇଗଲାଣି। ଏଭଳି ସ୍ଥିତିରେ ରୋଗପୋକ ଦମନ ପାଇଁ ଚାଷୀମାନେ ବଜାରରୁ ବହୁ ମୂଲ୍ୟରେ କୀଟନାଶକ କିଣି ସିଞ୍ଚନ କଲେ ମଧ୍ୟ କୌଣସି ସୁଫଳ ପାଇପାରୁନାହାନ୍ତି, ଫଳରେ ଜିଲ୍ଲାରେ ବ୍ୟାପକ ମାତ୍ରାରେ ନକଲି କୀଟନାଶକ ଔଷଧ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ବଜାରରେ ମିଳୁଥିବା ନକଲି କୀଟନାଶକକୁ କିଣି ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଜନସାଧାରଣ ମଧ୍ୟ ଚାଷରୁ ଉତ୍ପାଦନ ହେଉଥିବା ଖାଦ୍ୟ ସାମଗ୍ରୀ ଖାଇ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗର ଶିକାର ହେଉଥିବା ଚାଷୀ କହିଛନ୍ତି। ବରଗଡ଼ ଜିଲ୍ଲାରେ ଆମେ ଦେଖିବାରକେ ପାଉଛୁ ଡୁପ୍ଲିକେଟ୍ ଔଷଧ ବହୁତଟି ବିକ୍ରି ହେଉଛି ଆଜ୍ଞା, ଆଉ ସବୁ ପ୍ରକାରର ବେମାର ଏ ଡୁପ୍ଲିକେଟ୍ ଔଷଧ ଲାଗି, ଏକ ତ ରାସାୟନିକ ସାର ଲାଗି ହେଉଛେ, ଆଉ ଡୁପ୍ଲିକେଟ୍ ଔଷଧ ଯେତେ ମାଇଲେ ବି ତାହାକେ ଦମନ କରି ନାଇଁ ହେବା। ଯେନ୍ ଔଷଧ ମାନେ ଆମେ ଯଦି ସରକାରନୁ 600 ଟଙ୍କା ଘିନୁଛୁ, ପ୍ରାଇଭେଟ୍ ଜାଗାରେ ସେଇଟାକେ 300 ଟଙ୍କାରେ ଚାଷୀ କିଣିକରି ନେଉଛି, କିନ୍ତୁ ସେ 300 ଟଙ୍କା ଯେ ନେଉ କି 200 ଟଙ୍କାରେ ନେଉ, ଯଦି ସେଇଟା କାମ ନାଇଁ ଦେଲା ତ ବିଲକୁଲ ସେ ଫ୍ରଡ଼ର ଶିକାର ହେଉଛେ। ଗୋଟେ ଲିଟର ଔଷଧକେ 300 ଟଙ୍କା ଥିଲା, ଏହାଦେ ସେଇଟା 3000 5000 6000 ଲେଖା ବି ହେଇଗଲାନ, ଲେକିନ୍ ଔଷଧ ରେଟ୍ଟା ବଢ଼ତେଲ ଯାଉଛେ, ଲେକିନ୍ ଔଷଧ ମାନ୍ୟତା କମତେଲ ଯାଉଛେ। ଇଥିର୍ ଲାଗି ଆମେ ଗୋଟେ ଦାବି କରୁଛୁ ଯେ ଆମ ବରଗଡ଼ ଜିଲ୍ଲାନୁ ଗୋଟେ ପେଷ୍ଟିସାଇଡ଼ ଲାବରେଟରୀ ଟେଷ୍ଟିଂ ସେଣ୍ଟରଟା ଗୋଟେ ହେଉ। ଏଇଟା ହେଲେ କାଣା କି ଆମେ ଔଷଧଟା କେନ୍ଟା ଭଲଟା କେନ୍ଟା ଖରାପଟା ଆମେ ଜାଣିପାରମୁ, ସେ ସେବେ ସ୍ପ୍ରେ କଲେ ଆମେ ଚାଷୀ ଲାଭବାନ ହେବୁ। ଖାଲି ଏତିକି ନୁହେଁ, ଜିଲ୍ଲାର ପାଣିପାଗ ଏବଂ ମାଟିର ଉର୍ବରତାକୁ ନେଇ କେଉଁ କୀଟନାଶକ ପ୍ରୟୋଗ ଦ୍ୱାରା ଚାଷ କାର୍ଯ୍ୟ ଭଲ ହୋଇପାରିବ ତାହା ଜିଲ୍ଲା କୃଷି ବିଭାଗ ତରଫରୁ ଏକ ତାଲିକା ପ୍ରସ୍ତୁତ କରାଯାଉ, ଏହାସହ କିଭଳି ନକଲି ଔଷଧ ଚାଷୀ ଚିହ୍ନଟ କରିପାରିବ ସେ ନେଇ କୃଷି ବିଭାଗ ତରଫରୁ ଜିଲ୍ଲାର ଚାଷୀଙ୍କୁ ତାଲିମ ଦେବାକୁ ମଧ୍ୟ ଚାଷୀ କହିଛନ୍ତି। ଏମିତିକି ନକଲି କୀଟନାଶକ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଜିଲ୍ଲାରେ ପରୀକ୍ଷଣ କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାରେ ନକଲି କୀଟନାଶକ ବିକ୍ରି କରୁଥିବା ବେପାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଚଳିତ ବର୍ଷ 60ଟି କୀଟନାଶକର ଗୁଣବତ୍ତା ମାପ କରିବା ପାଇଁ ଭୁବନେଶ୍ୱର ପଠାଯାଇଛି। କୀଟନାଶକର ମାନ ଯାଞ୍ଚ ପାଇଁ ସମ୍ବଲପୁରରେ ଏକ ଲ୍ୟାବ୍ ତିଆରି କରିବା ପାଇଁ ପ୍ରସ୍ତାବ ପାରିତ ହୋଇଛି ବୋଲି ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ କହିଛନ୍ତି। ଆର୍ ସେଥିର୍ଲାଗି ଯଦି ଇନୁ ସେ ଲ୍ୟାବଲେଟି ଏଇଟା ମାନେ ଯଦି ରହିତା ଆର୍ ସେଟା ଯଦି ଟେଷ୍ଟ ହେତା ଆର୍ ସେ ଔଷଧଟା ମାରତୁ କିଛି ଗୋଟେ କାମ ଦେତା ବୋଲିକରି ଆମେ ଭାବୁଛୁ। ଆର୍ ଯେନ୍ ଔଷଧ ମାରିଲେ ବି ଇନୁ କାମ ନା ଦେବାର ସେହି ରୋଗକେ ରୋଗ ବାହାରତେଲ ଯାଉଛେ। ଲଟା ମରା ଔଷଧ ମାରିଲେ ସେ ଲଟା ଫେର୍ ଆଗରୁଛି, ସେ ଜାଣ ମାରିଲେ ଫେର୍ ସେ ଜିନିଷ ହେଉଛି। କିନ୍ତୁ ଯେଉଁଟା ଡିମାଣ୍ଡ ହେଉଛି ଯେ ଆମର ପାଖରେ ଯଦି ଗୋଟେ ଲାବରେଟୋରୀ ଥାଆନ୍ତା ତାହେଲେ ଆମେ ରେଜଲ୍ଟଟି ଶୀଘ୍ର ପାଇପାରନ୍ତୁ ଏବଂ ଚାଷୀମାନେ ଜାଣିପାରନ୍ତେ କେଉଁଟା ଅସଲି କି କେଉଁଟା ନକଲି। ତ ସେଥିପାଇଁ ଆମର ସମ୍ବଲପୁର ପଶ୍ଚିମ ଓଡ଼ିଶା ପାଇଁ ସମ୍ବଲପୁରରେ ଗୋଟେ ଲାବରେଟୋରୀ ତିଆରି ଆରମ୍ଭ ହୋଇଗଲାଣି, ତା'ର ବିଲ୍ଡିଂ ହୋଇଗଲାଣି, ଆଉ ଇକ୍ୱିପମେଣ୍ଟ ମଧ୍ୟ କିଛି ଆସିଗଲାଣି। ତେଣୁ ନେକ୍ସଟ ସିଜିନ୍ ଖରିଫ ସିଜିନ୍ ବେଳକୁ ସେଇଟା ମୁଁ ଭାବୁଛି କାର୍ଯ୍ୟକାରୀ ହୋଇଯିବ, ହୋଇଗଲେ ଆମର ରେଜଲ୍ଟ ଖୁବ୍ ଶୀଘ୍ର ଆମେ ପାଇଯିବା। ଜିଲ୍ଲାରେ ବେଧଡ଼କ ବିକ୍ରି ଚାଲିଥିବା ନକଲି କୀଟନାଶକ ଔଷଧ ଦୋକାନୀମାନଙ୍କ ଉପରେ ଯଦି ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ଏବଂ କୀଟନାଶକର ମାନ ନିର୍ଦ୍ଧାରଣ ପାଇଁ ପରୀକ୍ଷାଗାର ଖୋଲା ନ ଯାଏ ତାହେଲେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଚାଷୀ ସର୍ବଶାନ୍ତ ହୋଇଯିବ। ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।